ବଣ ପାହାଡ଼ ଘେରା କେନ୍ଦୁଝରର ପ୍ରତ୍ୟକ୍ଷ ଠାକୁରାଣୀ ମା ତାରିଣୀଙ୍କ ପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଘଟଗାଁଠାରେ ବିରାଜିତ ହୋଇଛନ୍ତି ସଙ୍କଟହାରିଣୀ ମା ତାରିଣୀ। ଦଶଭୁଜା ରୂପରେ ମା ଦୁର୍ଗା ପୂଜା ପାଉଥିବା ବେଳେ ଘଟଗାଁ ରାଣୀ ଚତୁର୍ଭୁଜା ରୂପେ ପୂଜିତା। ଗଜପତି ରାଜାଙ୍କ ଅନୁମତି କ୍ରମେ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ କେନ୍ଦୁଝର ଆଣିବାକୁ ବ୍ୟବସ୍ଥା କରିଥିଲେ। ଘୋଡ଼ାରେ ବସି ନୂପୁର ବଜାଇ ମା ରାଜାଙ୍କ ପଛରେ ଆସୁଥାନ୍ତି। ଶାଳବଣ ଦେଇ ଗଲାବେଳେ ହଠାତ୍ ରାଜା ପଛକୁ ବୁଲି ଚାହିଁବାରୁ ସେଇଠି ପାଷାଣ ହୋଇ ମା ରହିଯାଇଥିଲେ ବୋଲି କିମ୍ବଦନ୍ତୀ ରହିଛି। କେଉଁଝରର ରାଜା ଗୋବିନ୍ଦ ଭଞ୍ଜ ଏଠିକି ମାଆଙ୍କୁ ନ ଆଣିଥିଲେ ଆମେ ଏବେ ବି ଶ୍ରୀମନ୍ଦିର ବେଢ଼ାରେ ମାଆଙ୍କୁ ଦର୍ଶନ କରିଥାନ୍ତୁ, କିନ୍ତୁ ଆମେ ଏଇଠି ଦର୍ଶନ କରୁଛୁ। ବିଶେଷ କରି ଏଇ 5 ବର୍ଷ ହେଲା ମୁଁ ପ୍ରତି ମାସରେ ଆସୁଛି, ଆଉ ମାଆଙ୍କର ମହିମା ଅପାର। ମୁଁ ଯେତେବେଳେ ମାଆଙ୍କୁ ଯାହା ମାଗିଛି ତାହା ପାଇଛି, ଏବଂ ଆପଦ ବିପଦ ଭଲ ମନ୍ଦ ରୋଗ ବୈରାଗରେ ମା ହିଁ ରକ୍ଷା କରିଛନ୍ତି। ନଡ଼ିଆଟିଏ ଯାଚି ମାଆଙ୍କଠାରେ ମନସ୍କାମନା କଲେ ମା ସର୍ବଦୁଃଖ ହରଣ କରନ୍ତି। ତେଣୁକରି ତ ସେ ଭକ୍ତଙ୍କ ପାଇଁ ନଡ଼ିଆ ରଙ୍ଗୁଣୀ ମା ତାରିଣୀ। ମାଙ୍କ ପୀଠରେ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ନଡ଼ିଆ ଆସି ପହଞ୍ଚେ। ଚୈତ୍ର ମାସ ପଣା ସଂକ୍ରାନ୍ତି ଠାରୁ 7 ଦିନ ଧରି ମାଙ୍କ ପୀଠରେ ଧୁମଧାମରେ ପାଳିତ ହୁଏ ଚୈତି ପର୍ବ। ସାବରୀ ତନ୍ତ୍ରରେ ମାଙ୍କର ପୂଜା କରାଯାଏ, ଯାହାକି ସମସ୍ତ ପୂଜାବିଧିରୁ ମାଙ୍କର ଭିନ୍ନ। କେବଳ ମାଙ୍କର ଏଠି ଭକ୍ତି ନୈବେଦ୍ୟରେ ସେ ସନ୍ତୁଷ୍ଟ ହୁଅନ୍ତି। ନବରାତ୍ରରେ ମାଙ୍କର ନବଦୁର୍ଗା ରୂପରେ ଯେଉଁ 9ଟି ରୂପ ରହିଛି ମାଙ୍କର, ସେ ନବଦୁର୍ଗାଙ୍କୁ ଏଠି ମାଙ୍କୁ ପୂଜା କରାଯାଏ। ଆଉ ପ୍ରତ୍ୟେକ ପ୍ରତିପଦା ପାଖରୁ ମାଙ୍କର ଦଶମୀ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସବୁ ପୂଜା ରହିଛି। ପାର୍ବଣ ଋତୁରେ ମାଙ୍କ ନବଦିନାତ୍ମକ ପୂଜା ହୋଇଥାଏ। ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀରେ ମାଙ୍କ ସୁନାବେଶ ଅନୁଷ୍ଠିତ ହୁଏ। ସାବରିକ ରୀତିନୀତିରେ ସ୍ୱତନ୍ତ୍ର ପୂଜା ପାଇଥାନ୍ତି ମା। ଯେହେତୁ ହଜାର ହଜାର ଭକ୍ତ ସମାଗମ ହେବେ, ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି କରୁଛୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ମୃଣ୍ମୟ ଦେବୀ ମୂର୍ତ୍ତି ନିକଟରେ ହେବ। ଏବଂ ଆଶା କରୁଛୁ ଏଇ ଶାରଦୀୟ ଦୁର୍ଗା ପୂଜା ଅବସରରେ ଯେପରି ଭକ୍ତମାନେ ଶୃଙ୍ଖଳା ଦର୍ଶନ କରିବେ, ସେଥିପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରୁଛୁ। ଆଶା କରୁଛୁ ହଜାର ହଜାର ଭକ୍ତ ନିଶ୍ଚିତ ଭାବରେ ମାଙ୍କ ପୂଜା ସାନ୍ନିଧ୍ୟ ଲାଭ କରିବେ। ବର୍ଷ ତମାମ ମାଙ୍କ ପୀଠକୁ ଛୁଟେ ଭକ୍ତଙ୍କ ସୁଅ। ଶାଳବଣରେ ରହି ମା ଚତୁର୍ଭୁଜା ହରଣ କରୁଛନ୍ତି ଭକ୍ତଙ୍କ ଦୁଃଖ କଷ୍ଟ। କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ଇଟିଭି ଭାରତ।